ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ମୋର ସବୁ ଭିଡ଼ିଓ ଗୁଡ଼ିକ ଏଇ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଟିପ୍ସ ମଧ୍ୟ ନେଇକି ଆସିଛି। ତ ଆଜିର ଭିଡ଼ିଓଟି ହେଉଛି ମରିଚ ଆଚାର ଏବଂ କୁକିଂ ଟିପ୍ସଟି ଭିଡ଼ିଓଟି ପରେ ମୁଁ କହିବି। କିନ୍ତୁ ଏହା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ମୋର ଏହି ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗେ, ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଯେଉଁଦ୍ୱାରା କି ମୁଁ ମୋ ନେକ୍ସଟ ଭିଡ଼ିଓରେ ମୁଁ ମୋର ଇମ୍ପ୍ରୁଭ୍ ଟିକେ କରିପାରିବି। ଏବଂ ମୋର ଏହି ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ମୁଁ ପୋଷ୍ଟ କରୁଛି, ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। Thank you. ବର୍ତ୍ତମାନ ମରିଚ ଆଚାର କରିବା ନିମନ୍ତେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ପ୍ରଥମେ ମରିଚ। ମୁଁ ମରିଚକୁ ଅଳ୍ପ ନେଇଛି ଏବଂ ଏଇ ଟାଇପ୍ର ମଝିରୁ ଖଣ୍ଡ କରିକିରି କାଟି ଦେଇଛି। ମରିଚକୁ ମୁଁ ଧୋଇ ଦେଇଥିଲି ଏବଂ ଧୋଇକିରି ଏହାକୁ ଘଣ୍ଟାଟେ ମୁଁ ଖରାରେ ଶୁଖେଇ ଦେଇଥିଲି। ସୋରିଷ ତେଲ, ଭିନେଗାର, ଜୁଆଣି, ପାନମହୁରି, ସୋରିଷ, ହଳଦୀ ଗୁଣ୍ଡ, ମେଥି, ହେଙ୍ଗୁ, ଲୁଣ ଏବଂ ରସୁଣ। ରସୁଣକୁ ଆମେ ଅପସନାଲ୍ ନେଇଛନ୍ତି। ଯଦି ଆପଣମାନେ ଚାହିଁବେ, ତ ରସୁଣ ନ ପକେଇଲେ ବି ମଧ୍ୟ ହେବ। ଏବଂ ଚାଲନ୍ତୁ, ବର୍ତ୍ତମାନ ଅନ୍ୟ ପଟେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା। ଏଥିରେ ମୁଁ 2 ଚାମଚ ସୋରିଷ ନେଇଛି ଏବଂ 2 ଚାମଚ ପାନମହୁରି, ଜୁଆଣି ଅଧା ଚାମଚ, ମେଥି ଅଧା ଚାମଚ। ଏହାକୁ ଭଲ ଭାବରେ ଫ୍ରାଏ କରିଦେବା। ପୁରାପୁରି ମାନେ ଭାଜିବାନି, ହାଲକା ଭାଜିବା। ଦେଖନ୍ତୁ, ଏହାକୁ ଆମେ ପୁରା କଳା ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ହାଲକା ଭାଜିବା। ତ ବର୍ତ୍ତମାନ ଭାଜିବାଟା ଆମର ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଏହା ଥଣ୍ଡା ହେବା ମଧ୍ୟରେ ଆଚାରରେ ପକାଇବା ନିମନ୍ତେ ଯେଉଁ ସୋରିଷ ତେଲଟି ଆମେ ବ୍ୟବହାର କରୁଛନ୍ତି, ତାହାକୁ ଗରମ କରିବା। ବର୍ତ୍ତମାନ ତେଲଟି ଆମର ଗରମ ହେଇଗଲାଣି ଏବଂ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ଏବଂ ତେଲଟିକୁ ହାଲକା ଥଣ୍ଡା ହେବା ପାଇଁ, ପୁରାପୁରି ନୁହେଁ, ହାଲକା ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କାହିଁକିନା ଆମେ ସେଥିରେ ରସୁଣଟିକୁ ପକାଇବା। ଯଦି ଆମେ ତେଲ ଗରମ ଥିବ ତ ରସୁଣଟି ପକାଇଦେବା ତ ପୋଡ଼ିଯିବ। ବର୍ତ୍ତମାନ ଆମେ ସେଇ ଦର ଭଜା ହେଇଥିବା ମସଲାଟିକୁ ଗ୍ରାଇଣ୍ଡରରେ ପକାଇଦେବା ଏବଂ ଏହାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିବା ନାହିଁ, ଖଦଡ଼ିଆ ଭାବେ ରଖିବା ମସଲାଟିକୁ। ଦେଖନ୍ତୁ, ଆମର ଖଦଡ଼ା ମସଲାଟି ସଠିକ୍ ଭାବରେ ରେଡ଼ି ହୋଇଯାଇଛି ଏବଂ ଏପଟେ ମଧ୍ୟ ଆମର ତେଲଟି ହାଲକା ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଗରେ ଯେଉଁ ରସୁଣଟି ପକାଇଛି, ତାହା ପୋଡ଼ିଯାଇଛି ଏବଂ ଏଥିରେ ସେଇ କଟା ହେଇଥିବା ରସୁଣଟି ପକାଇଦେବା। ଏମିତି କରିବା ଦ୍ୱାରା ଆଚାରଟିର ଟେଷ୍ଟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏଥିରେ ସେଇ କଟା ହୋଇଥିବା ଲଙ୍କାଟି ପକାଇଦେବା। ଏବଂ ଗୋଟା ମସଲା ପକାଇଦେବା। ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ, ହଳଦୀ ଗୁଣ୍ଡ 2 ଚାମଚ। ଯେହେତୁ ମରିଚଟି ରାଗ ଥାଏ, ତେଣୁକରି ଲୁଣ ଟିକେ ଆମେ ଅଧିକ ନେବା। ମୁଁ 2 ଚାମଚ ଲୁଣ ନେଇଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଏଇ ମରିଚ ଆଚାରଟି ସଠିକ୍ ଭାବରେ ହୋଇଗଲାଣି। ଏହାକୁ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ଏଥିରେ ମୁଁ 3 ଚାମଚ ଭିନେଗାର ଦେଉଛି। ଯଦ୍ୱାରା କି ଆଚାରଟି ଫ୍ରେଶ୍ ରହିବ, ଖରାପ ହେବନି ଏବଂ ଆଚାରଟି ଟିକେ ଆମ୍ବିଳିଆ ଲାଗିବ। ଏବଂ ଏହାକୁ ବର୍ତ୍ତମାନ ଗୋଟେ ଏୟାର ଟାଇଟ୍ ବକ୍ସରେ ଆପଣମାନେ ରଖିଦେବେ। ଏବଂ ଯଦି ଅଧିକ ଖରା ହୁଏ ତ 2 ଦିନ, ଏବଂ ଯଦି ହାଲକା ଖରା ହେଉଛି ତ 4 ଦିନ ୟା 5 ଦିନ ଆପଣ ଏହାକୁ ଖରାରେ ଶୁଖେଇବେ। ତ ବର୍ତ୍ତମାନ ଆମର ମରିଚ ଆଚାରଟି ସଠିକ୍ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ ଦେବେ। ଆଜିର କୁକିଂ ଟିପ୍ସଟି ହେଉଛି କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କାକୁ କେମିତି ବହୁତ ଦିନ ଘରେ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତ ପ୍ରଥମେ କଞ୍ଚା ଲଙ୍କାଟିକୁ ଭଲ ଭାବରେ ଧୋଇଦେବେ ଏବଂ ସେଥିରେ ଥିବା ପାଣିକୁ ଭଲ ଭାବରେ ନିଗାଡ଼ି ଦେବେ ଏବଂ ଗୋଟେ କପଡ଼ାରେ ଏହାକୁ ଶୁଖାଇ ଦେବେ। ଶୁଖିଗଲା ପରେ କଞ୍ଚା ଲଙ୍କାର ଏହି ଉପରି ଭାଗରେ ଯେଉଁ ଡେମ୍ଫୁଟି ଥାଉଛି ତାହାକୁ ବାହାର କରିଦେଇକିରି ଆପଣମାନେ ଖୋଲାରେ ଫ୍ରିଜ୍ ଭିତରେ ରଖିଦେବେ। ଏହାକୁ ଆପଣମାନେ ଆରାମସେ 15 ଦିନ ବ୍ୟବହାର କରିପାରିବେ। Thank you.